ଏଠି ଗୁଡ଼ାଏ ପ୍ରଶ୍ନ ଆସୁଛି, ଗୁଡ଼ାଏ ପ୍ରଶ୍ନ ଏଇ ଦୃଷ୍ଟିରୁ ଆସୁଛି ଯେ ଯେଉଁ 5G ସଚିବ କହିଲେ, ସେଇଟା ତ ମୋତେ କାହିଁ ଲାଗୁନି ଗୋଟେ ସାମ୍ବିଧାନିକ ପଦ, ସେଇଟା ଏବେ ତାକୁ ଗୋଟେ କ୍ରିଏଟ୍ କରାହେଇଛି। ସିଏ ହେଉଛନ୍ତି ପ୍ରାଇଭେଟ୍ ସେକ୍ରେଟେରୀ ଟୁ ସିଏମ୍, ତାପରେ ପୁଣି 5G ସଚିବ, ସିଏ ଗୋଟେ କ୍ଷମତାଟା ଗୋଟେ ଦୁରୁପଯୋଗ କରିବା ପାଇଁ ସେଇଟା ଗୋଟେ କରାଯାଇଛି, ସୁଦୁପଯୋଗ ନୁହେଁ, ଦୁରୁପଯୋଗ କରିବା ପାଇଁ। ସିଏ ସେଠି କଲେକ୍ଟର ଥିଲେ, ମୟୂରଭଞ୍ଜରେ କଲେକ୍ଟର ଥିଲେ, ଆଜି ଯେଉଁ ଯାଇକିରି ଏଇଟା କରିଦେବି ସେଇଟା କରିଦେବି, କଲେକ୍ଟର ତୁମେ ପ୍ରସ୍ତାବ ପଠାଅ, ଇଏ କର ସିଏ କର, ଏଇ ଯେଉଁ ବିଭିନ୍ନ ପ୍ରକାର ଯେଉଁ ନାଟକ ସବୁ କଲେ ଦୁଇ ଦିନ ଧରିକିରି, ପୁଣି ହେଲିକପ୍ଟର ଯୋଗେ ଗଲେ, ତେଣୁ ଖାଲି ସେତିକି ନୁହେଁ। ମୁଁ ଯେତେବେଳେ ତାଙ୍କର ଗସ୍ତର ଗୋଟେ ସେଡ୍ୟୁଲ୍ ଦେଖୁଥିଲି, କଲେକ୍ଟର ଗୋଟେ ଅଫିସ ଅର୍ଡର କରିଛନ୍ତି ଯେ ଅଫିସରମାନେ ବିଡ଼ିଓ ତହସିଲଦାର ଏମିତି ବିଭିନ୍ନ ଯେ ଅଫିସରମାନେ ଦୁଇ ଦିନ କିଏ କେଉଁଠି ତାଙ୍କ ସାଙ୍ଗରେ ରହିବେ, ତାପରେ ବିଭିନ୍ନ ଡିଷ୍ଟ୍ରିକ୍ଟ ହେଡ୍ ଯେଉଁମାନେ ମନେ କରନ୍ତୁ ଶ୍ରୀ ମହଲେ ଅନ୍ୟାନ୍ୟ ଅଫିସର ଯେଉଁମାନେ ଡିଷ୍ଟ୍ରିକ୍ଟ ହେଡ୍ ଡିପାର୍ଟମେଣ୍ଟର, ସେମାନେ ବି ତାଙ୍କର ଗୋଟେ ଅଫିସର ବାହାର କଲେ ଯେ କୌଣସି ଅଧିକାରୀ କର୍ମଚାରୀମାନେ ଛୁଟିରେ ରହିପାରିବେ ନାହିଁ, ଆଉ ଯଦି ଯେଉଁମାନେ ଯାଇଥିବେ ରିଟର୍ଣ୍ଣ କରି ଆସିବେ। ତ ଏଇସବୁ ବିଷୟ କେତେବେଳେ ହୁଏ, ଏସବୁ ହୁଏ ଯେତେବେଳେ ଗୋଟେ ଏମର୍ଜେନ୍ସି ହୁଏ। କ'ଣ ଏମର୍ଜେନ୍ସି ମାନେ ବନ୍ୟା ବାତ୍ୟା ଭୂମିକମ୍ପ, ସେହି ସମୟରେ ଲୋକଙ୍କୁ କୁହାଯାଏ, କର୍ମଚାରୀ ହୁଅନ୍ତୁ ବା ଅଧିକାରୀ ହୁଅନ୍ତୁ, ଯେ ଏଭଳି ପରିସ୍ଥିତିରେ ଛୁଟିରେ ନ ଯିବା ପାଇଁ, ଆଉ ଯେଉଁମାନେ ଛୁଟି ଯାଇଥାନ୍ତି ତାଙ୍କର କ୍ୟାନସେଲ୍ କରି ତାଙ୍କୁ ଫେରାଇ ଆଣିବା ପାଇଁ। ଦୁଇ ଦିନ ଧରିକିରି ଏଇ ଯେଉଁ ସବୁ ଏକ୍ସରସାଇଜ୍ ହେଲା, ଅଫିସରମାନେ ତହସିଲଦାରମାନେ ତାଙ୍କ ଅଫିସ୍ ଛାଡ଼ିଲେ, ବିଡ଼ିଓମାନେ ତାଙ୍କର ଇଏ ଅଫିସ୍ ଛାଡ଼ିଲେ, ତ ଏସବୁ ଏତେ ସବୁ କରିବାର ଉଦ୍ଦେଶ୍ୟ କ'ଣ? ଇଏ ତ ଜଣେ ପ୍ରାଇଭେଟ୍ ସେକ୍ରେଟେରୀ ଟୁ ସିଏମ୍, 5G ସଚିବ କ'ଣ? ମୁଁ ତ ବ୍ୟାଖ୍ୟା ବି କରିଛି ଆଗରୁ ବି, 5G ମାନେ କ'ଣ ମୋର ହିସାବରେ ମୁଁ ଯାହା ଭାବୁଛି। ତେଣୁ ହେଲିକପ୍ଟର ଯିବା ଦୁଇ ଦୁଇ ଦିନ କେବଳ ଗୋଟେ ଜିଲ୍ଲାରେ ବୁଲିବା, ତା ସାଙ୍ଗରେ ଅଫିସରମାନଙ୍କୁ ନେବା, ଇଭିନ୍ ପୁଲିସ ଡିପାର୍ଟମେଣ୍ଟ ବି ସଜାଗ, ସେତେବେଳେ ଆଉ ଥାନାରେ କି ଅନ୍ୟାନ୍ୟ ଜାଗାରେ କ'ଣ ଭଲ ମନ୍ଦ ହେଉଥିଲେ ବି ଆଉ ସେଠି ସୁରକ୍ଷା କ'ଣ ଦେବେ? ଇଏ ତ ମୁଁ ଖାଲି ବୁଝିପାରୁନାହିଁ, ପ୍ରଧାନମନ୍ତ୍ରୀ ରାଷ୍ଟ୍ରପତି ଗଲେ ବି ବୋଧେ ଏଇ ପ୍ରକାର କିଛି ମାନେ ହେଲା ଭଳିଆ ମୋତେ କାହିଁ ଲାଗୁନି। ପ୍ରଧାନମନ୍ତ୍ରୀ ରାଷ୍ଟ୍ରପତି ଯେଉଁଠି ବି ଯାଆନ୍ତି, ଗଲେ ଗୋଟେ ଦୁଇଟା ପ୍ରକଳ୍ପ ଗୋଟେ ଦୁଇଟା କାର୍ଯ୍ୟକ୍ରମ କରିକିରି ସେ ଫେରି ଆସନ୍ତି, କିନ୍ତୁ ଦୁଇ ଦିନ ଧରିକିରି ଗୋଟେ ମୁଖ୍ୟମନ୍ତ୍ରୀଙ୍କର ସଚିବ 5G ଛାଡ଼ନ୍ତୁ, ଦେଢ଼ ଡିକ୍ଲାପ ସେଟାକୁ ଆମେ କହିବା ନାହିଁ ଯିବା, ଏଇଟା ଗୋଟେ ମିସ୍ୟୁଟିଲାଇଜେସନ୍ ଅଫ୍ ପାୱାର ବୋଲି ଆମେ କହିପାରିବା। ଏ ଯେଉଁ ଏତେ ପଇସା ଖର୍ଚ୍ଚ ହେଲା, ଅଫିସରମାନେ ନିଜର କାମ ଛାଡ଼ି ତାଙ୍କ ପଛରେ ବୁଲିଲେ, ତାଠୁ ବେଶୀ ଆଶ୍ଚର୍ଯ୍ୟଜନକ କଥା ହେଉଛୁ ଯେ BJDର ନେତାମାନେ ତାଙ୍କ ସାଙ୍ଗରେ ବୁଲିଲେ। ତେଣୁ ଏ କାର୍ଯ୍ୟକ୍ରମ ସରକାରୀ କାର୍ଯ୍ୟକ୍ରମ ନା BJDର ପ୍ରଚାର କାର୍ଯ୍ୟକ୍ରମ? ତାର କାରଣ ଆଜି ବି ଓଡ଼ିଶାବାସୀଙ୍କ ମନରେ ଗୋଟେ ଦ୍ୱନ୍ଦ୍ୱ ଥିଲାବେଳେ ମୋତେ ଲାଗୁଛି ଯେ ଆପଣ ମାର୍କ କରିଥିବେ ଯେତେ ମଞ୍ଚ ମୁଖ୍ୟମନ୍ତ୍ରୀଙ୍କ ପଛପଟେ ପାଣ୍ଡିଆନ ମହାଶୟ ବସିଥାନ୍ତି, ଏମିତିକି ଚିଫ୍ ସେକ୍ରେଟେରୀ ଡାଇସ୍ ତଳେ ବସିଥାନ୍ତି। ତେଣୁ ଲୋକ ଭାବନ୍ତି ଯେମିତି ଆମେ କହୁଛେ ଜଗନ୍ନାଥ ଆଉ ମହାରାଜା ପୁରୀର, ମାନେ ଜଗନ୍ନାଥ ମନ୍ଦିରରେ ପୂଜା ପାଉଛନ୍ତି, କିନ୍ତୁ ଚଳନ୍ତି ଜଗନ୍ନାଥ ଯେମିତି ପୁରୀ ରାଜା
ଠିକ୍ ସେଇଭଳିଆ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ହେଲେ ଚଳନ୍ତି ମୁଖ୍ୟମନ୍ତ୍ରୀ ହେଉଛନ୍ତି କ'ଣ ପାଣ୍ଡିଆନ୍, ଏ ଭାବନା ଲୋକଙ୍କ ମନରେ ଗୋଟେ ପଳେଇ ଆସିଛି।